କେମିତି ସାଙ୍ଗ ହେଇଛୁ ବେ ସେତେବେଳେ ପଡୁଛୁ ମତେ ତୁ କିଛି କହୁନୁ। আসিবে চাল তাকে মজা করে ঠাকুর বাজা Oh no! ଏଥର ବୁଝିଲି କଣ ବାଳଟା ବୁଝିଲ? ମୋ ସ୍ୱାମୀ ମୋ ଆଡକୁ ଆଡ ଆଖିରେ ଚାହୁଁନାହାନ୍ତି କାହିଁକି? କହୁଛି ଆଖି ଧରିଛି ମାଇକି ଲଗେଇ ପଚାରେ କହିବି ତମ ଆଖି ଧରିଛି ବୋଲି। ବାବୁ ଯିବା ବାବୁ ଯେମିତି ଆଣିବି ଚଳିବ। କଳା ନା ସଫା ଯିବା ବାବୁ ଲାଇନ ତାର କଳା କି ଧଳାରେ ଆସେ କଳା ମତେ ନି ମାରିବ ନା। ବେ ଟମାଟୋ ନେଇକି ଆ ଜଲ୍ଦି ଯିବା। ହ୍ୟାଲୋ ଡାର୍ଲିଂ, ଆଜି ମୋ ମନର କଥା ଶୁଣ। ମୁଁ ତ ଜ୍ୱର, ତୁ ମୋ ଔଷଧ, ତୁ ମୋ କାଗଜ, ମୁଁ ତ କଲମ, ଧର୍ମ କଲମ ବାନ୍ଧି ଦେ ରାଖି ବନେଇ ଦେ ତ ଭାଇ। କେତେ ସୁନ୍ଦର ଝିଅ ବେ।